ଶ୍ରେଣୀର ବିଜ୍ଞାନ ଉପରେ ଆଜି ଆମେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ ହେଉଛି ପଦାର୍ଥ। ପ୍ରଥମେ ଜାଣିବା ଆମେ ପଦାର୍ଥ କ'ଣ। ପଦାର୍ଥ ହେଉଛି ବିଭିନ୍ନ ପ୍ରକାର ଖାଦ୍ୟ, ପାନୀୟ, ପୋଷାକ, ଲେଖାପଢ଼ାରେ ବ୍ୟବହାର ହେଉଥିବା ଯେଉଁ ଉପକରଣ, କ୍ରୀଡ଼ା ସାମଗ୍ରୀ, ଗୃହରେ ବ୍ୟବହାର ହେଉଥିବା ଯାବତୀୟ ଉପକରଣ ଏବଂ ଆମ ପରିବେଶରେ ଥିବା ବସ୍ତୁ, ଏଗୁଡ଼ିକୁ ଆମେ ପଦାର୍ଥ କହିବା। ପଦାର୍ଥ ଦୁଇ ପ୍ରକାର, ଗୋଟିଏ ହେଉଛି ପ୍ରାକୃତିକ, ଆଉ ଗୋଟିଏ ହେଉଛି ମନୁଷ୍ୟକୃତ। ପ୍ରାକୃତିକ କହିଲେ ଯାହା ଆପେ ଆପେ ସୃଷ୍ଟି ହେଇଛି, ଆଉ ମନୁଷ୍ୟକୃତ କହିଲେ ଯାହା ମଣିଷ ତିଆରି କରିଛି। ପ୍ରକୃତିରୁ ଯାହା ସୃଷ୍ଟି ତାହା ହିଁ ପ୍ରାକୃତିକ ପଦାର୍ଥ। ମାଟି, ପାଣି, ପବନ, କାଠ, କୋଇଲା ଏଗୁଡ଼ିକ ପ୍ରାକୃତିକ ପଦାର୍ଥ। କିନ୍ତୁ ଆମେ ଯେତେବେଳେ ଆମର ଆବଶ୍ୟକତା ଅନୁରୂପ ବସ୍ତୁକୁ ବ୍ୟବହାର କରିବା ପାଇଁ ବ୍ୟବହାର ଉପଯୋଗୀ ରୂପ ଦେଉ, ସେତେବେଳେ ତାହାକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ। ଯେପରି ଆମକୁ ପୋଷାକ ଆବଶ୍ୟକ ପଡ଼େ, ଆମେ ପୋଷାକ ତିଆରି କରୁ, କପଡ଼ାରୁ ପୋଷାକ, ଘରକରଣା ଜିନିଷ, ଖାଦ୍ୟ ପାନୀୟ, ଔଷଧ, ଚାଷ କାମରେ ବ୍ୟବହୃତ ସାର, କୀଟନାଶକ, ଭିନ୍ନ ଭିନ୍ନ ଅବସ୍ଥାରେ ପଦାର୍ଥର ଗୁଣ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଯେପରି କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା। ପଦାର୍ଥ କଠିନ ଅବସ୍ଥାରେ ଥିଲେ ସ୍ଥିର ତାପ ମାତ୍ରାରେ ତାହା ନିର୍ଦ୍ଦିଷ୍ଟ ଆୟତନ, ଆକାର ଏବଂ ଆକୃତି ଧାରଣ କରିଥାଏ। ପଦାର୍ଥ ତରଳ ଅବସ୍ଥାରେ ଥିଲେ ସ୍ଥିର ତାପମାତ୍ରାରେ ତାହାର ନିର୍ଦ୍ଦିଷ୍ଟ ଆୟତନ ରହିଲେ ମଧ୍ୟ ଆକୃତିରେ ନିର୍ଦ୍ଦିଷ୍ଟତା ରହେ ନାହିଁ। ଧାରକ ପାତ୍ରର ଆକୃତି ଅନୁସାରେ ତରଳ ପଦାର୍ଥର ଆକୃତି ହୋଇଥାଏ। ଯେପରି ବୋତଲରେ ପାଣି, ତେଲ ରହିଥାଏ। କିନ୍ତୁ ଗ୍ୟାସୀୟ ଅବସ୍ଥାରେ ପଦାର୍ଥର ଆକାର, ଆୟତନ ବା ଆକୃତି କିଛି ନଥାଏ। ଏହାକୁ ନିବୁଜ ପାତ୍ରରେ ରଖାଯାଇଥାଏ। ରନ୍ଧନ ଗ୍ୟାସ୍ ହେଉଛି ଏହାର ଗୋଟିଏ ଉଦାହରଣ। ବେଲୁନରେ ଥିବା ବାୟୁ ଏହା ମଧ୍ୟ ଗୋଟିଏ ଉଦାହରଣ। ଅବସ୍ଥା ଦୃଷ୍ଟିରୁ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥାରେ ପଦାର୍ଥ ନିଜର ଆକାର, ଆୟତନ ଓ ବସ୍ତୁତ୍ୱ ରଖିଥାଏ। ତରଳ ଅବସ୍ଥା, ଏହି ଅବସ୍ଥାରେ ପଦାର୍ଥର ଆୟତନ ଓ ବସ୍ତୁତ୍ୱ ଥିଲେ ମଧ୍ୟ ଏହାର ଆକୃତି ଧାରକ ପାତ୍ରର ଆକୃତି ଅନୁରୂପ ହୋଇଥାଏ। ଯେପରି ପାଣି, ତେଲ ଇତ୍ୟାଦି। ଗ୍ୟାସୀୟ ଅବସ୍ଥା, ଏହି ଅବସ୍ଥାରେ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ବା ଆୟତନ ନଥାଏ, କିନ୍ତୁ ବସ୍ତୁତ୍ୱ ଥାଏ। ବାୟୁ, ଧୂଆଁ, ରନ୍ଧନ ଗ୍ୟାସ୍ ଆଦି ଏହାର ଉଦାହରଣ। ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃରୂପାନ୍ତରଣ। ତାପ ପ୍ରୟୋଗ କରିବା ଦ୍ୱାରା କଠିନ ପଦାର୍ଥ ତରଳ ପଦାର୍ଥରେ ଏବଂ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ରୂପାନ୍ତରିତ ହୋଇଥାଏ। ପୁଣି ଥଣ୍ଡା ହୋଇଗଲେ ଗ୍ୟାସୀୟ ପଦାର୍ଥ ତରଳ ହୁଏ ଓ ଆହୁରି ଥଣ୍ଡା ହୋଇଗଲେ ତାହା କଠିନ ହୋଇଯାଏ। ପଦାର୍ଥର ଏହି ତିନି ଅବସ୍ଥାରେ ପରିବର୍ତ୍ତନକୁ ଅନ୍ତଃରୂପାନ୍ତରଣ କୁହାଯାଏ। ବରଫ ତରଳି ଜଳରେ ପରିଣତ ହେବାର ତାପମାତ୍ରାକୁ ଜଳର ଗଳନାଙ୍କ କୁହାଯାଏ ଏବଂ ଯେଉଁ ପ୍ରକ୍ରିୟାରେ ଏହା ହୁଏ ତାହାକୁ ଗଳନ ପ୍ରକ୍ରିୟା କୁହାଯାଏ। ସେହିପରି ଯେଉଁ ତାପମାତ୍ରାରେ ଜଳକୁ ଶୀତଳ କଲେ ତାହା ବରଫ ହୁଏ, ସେହି ତାପମାତ୍ରାକୁ ହିମାଙ୍କ କୁହାଯାଇଥାଏ ଏବଂ ଉକ୍ତ ପ୍ରକ୍ରିୟା ହିମାୟିତ ବା ଘନୀଭୂତ ପ୍ରକ୍ରିୟା ଅଟେ। ପୁଣି ଜଳ ଗରମ ହୋଇ ଯେଉଁ ତାପମାତ୍ରାରେ ବାଷ୍ପ ଆକାର ଧାରଣ କରେ ତାହା ସ୍ଫୁଟନାଙ୍କ ଏବଂ ସେହି ପ୍ରକ୍ରିୟାକୁ ସ୍ଫୁଟନ ପ୍ରକ୍ରିୟା କୁହାଯାଏ। ଜଳକୁ ଉତ୍ତପ୍ତ କରି ତାର ତାପମାତ୍ରାକୁ 100 ଡିଗ୍ରୀ ସେଲସିୟସ୍ କଲେ ସ୍ଫୁଟନ ଘଟି ଜଳ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ। କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନ ହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏହି ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। ଉଭୟ ସ୍ଫୁଟନ ଓ ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଓ ଅନ୍ୟାନ୍ୟ ତରଳ ପଦାର୍ଥ ନିଜ ନିଜର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି। ଗନ୍ଧ କର୍ପୂର ଭଳି
ଏପରି କିଛି ପଦାର୍ଥ ଅଛି ଯାହାକୁ ଗରମ କଲେ ତାହା ତରଳ ନ ହୋଇ ସିଧା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ, ଯାହାକୁ କି ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ ଏବଂ ଏହି ପ୍ରକ୍ରିୟାକୁ ଊର୍ଦ୍ଧ୍ୱପାତନ ପ୍ରକ୍ରିୟା ମଧ୍ୟ କହନ୍ତି।